ଆଜି ଆସନ୍ତୁ ଆମେ ଆଉ ଗୋଟେ କବିତା ଶୁଣିବା। କବିତାର ଶୀର୍ଷକ ହେଲା ଗୁଡୁ ଓ ତାର ଅପାଠୁଆ ବାପା। ଚିରା କାଗଜ ଖଣ୍ଡେ ଧରେଇ ଦେଇ ଗୁଡୁ କହେ, ବାପା ଟିକେ ଲେଖିଦେଲ। ଚିରା କାଗଜ ଖଣ୍ଡେ ଧରେଇ ଦେଇ ଗୁଡୁ କହେ, ବାପା ଟିକେ ଲେଖିଦେଲ। ଲେଖିବା ଆରମ୍ଭ କଲେ କହେ, ତୁମେ ଲେଖି ଜାଣିନ। ତା କାଗଜ ଛଡ଼େଇ ନିଏ। ତା ପାଇଁ ମୁଁ ତାର ଅପାଠୁଆ ବାପା। ହେଲେ ଲେଖିଥିଲେ କ'ଣ ଲେଖିଥାନ୍ତି ଯେ? ଗପ ଲେଖିଥିଲେ ବୁଝିନଥାନ୍ତା, ଗୀତ ଲେଖିଥିଲେ ବି ଏକା କଥା। ଆଉ ଅ ଆ ଲେଖିଲେ କହିବ, ଥାଉ ମୋ କଲମ ଦେଲ। ସତେ ଯେମିତି ପଣ୍ଡିତଟା ସବୁ ଲେଖି ପକେଇବ। ଖନି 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 ପାଟିରେ କ'ଣ ସବୁ କହୁଥାଏ। ଖନି ଖନି ପାଟିରେ କ'ଣ ସବୁ କହୁଥାଏ। ବଡ଼ ମଣିଷ ପରି ଆବଭାବ। ରାଗିଗଲେ ବଡ଼ ବଡ଼ ଆଖି ଦେଖାଏ। ଥାଏ ଥାଏ ଗାଲରେ ଚାପଡ଼ାଏ କଷିଦିଏ। ଏଇ ତ ମୋର ଖୁସି, ବାପ ପଣିଆର ବକ୍ସିସ୍। ତା ସାଙ୍ଗ ମିତୁ ସ୍କୁଲ ଗଲେ ସେ ରୁଷି ବସେ। କହେ ସେ ବି ସ୍କୁଲ ଯିବ। ମିତୁ ପରି ସେ ବି ବ୍ୟାଗରେ କେତେ କ'ଣ ପୁରାଏ। କେଉଁଦିନ ଫଟୋ ଆଲବମ୍ ତ ଆଉ କେଉଁଦିନ ତା ମାଆର ଭ୍ୟାନିଟ୍। କଲମ ଧରି କେତେ କ'ଣ ଲେଖେ। ସେସବୁ ଅଧାଗଢ଼ା ଜଗନ୍ନାଥଙ୍କ ପରି। ସେସବୁ ଅଧାଗଢ଼ା ଜଗନ୍ନାଥଙ୍କ ପରି ନିରାକାର ଦାରୁଭୂତ ମୁରାରୀ। ମୁଁ ନଥିଲେ ଘରେ ବାହାରେ ଖୋଜୁଥାଏ। ଭାବେ ବାପା ମଝିରେ ମଝିରେ କୁଆଡ଼େ ଯାଆନ୍ତି। କିନ୍ତୁ ତା ପାଖେ ପାଖେ ମୁଁ ଥାଏ। ଆଗରେ ହେଉ ପଛରେ ହେଉ, ପାଖରେ ହେଉ ଦୂରରେ ହେଉ, ତା ସହ ମୁଁ ଲୁଚକାଳି ଖେଳୁଥାଏ। ମନ ଆଉ ହୃଦୟ ଭିତରେ ତାକୁ ସାଇତି ଥାଏ, ମୋ ଜନ୍ମ ଜନ୍ମର ସମ୍ପର୍କକୁ। ଧନ୍ୟବାଦ।